ମୁଇଁ ଆପଣମାନଙ୍କର ପ୍ରିୟ ଭଲ ପାଇସୁଁ, ସେଥିର୍ଲାଗି ମୁଁ କୃତଜ୍ଞତା ପ୍ରକାଶ କରୁଛେ ଶ୍ରୀନିବାସ ଉଦ୍ଗାତାରୁ। ଡକ୍ଟର ଶ୍ରୀନିବାସ ଉଦ୍ଗାତା ପଦ୍ମଶ୍ରୀ ପାଇଛି ଇ ସାହିତ୍ୟର ଲାଗି। ଯେନ୍ ଅନୁଷ୍ଠାନଟା ମାଟିର କଲାର ଏଠି ଏକଦମ ସମର୍ପିତ ଅନୁଷ୍ଠାନଟେ, ମା ମାଟିର ଲାଗି ପୁରା ପୁରା ନିବେଦିତ ଅନୁଷ୍ଠାନ। ଲେଖକମାନଙ୍କର କଳାକାରମାନଙ୍କର ଗୋଟେ ମଜା ଜିନିଷଟେ ହେଲା ଯେ ସେମାନେ ଯେନ୍ ସମୟରେ କୌଣସି ତାଙ୍କର ଅବଦାନ ଅନ୍ୟମାନଙ୍କ ଦ୍ୱାରା ସ୍ୱୀକୃତ ହେସି ସେତେବେଳେ ସେମାନେ ମଧ୍ୟ ପ୍ରରୁଚିତ ହେଇଯାଏସନ୍, ଉତ୍ସାହିତ ହେଇଯାଏସନ୍। ମୁଁ ଏ ପ୍ରସାରଧାରା ଭିତରକୁ ଆସବାର ଯୋଗ୍ୟ ଏଇଟା ଭାବିଛନ୍ ବୋଲି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ସିନା ମୋ ପାଖକୁ ଆସିଲେ ମୁଁ କୃତଜ୍ଞତା ପ୍ରକାଶ କରୁଛି ସେମାନଙ୍କର ପ୍ରତି, ଏବଂ ତାଦ୍ୱାରା ମୁଁ ମଧ୍ୟ ପ୍ରରୋଚିତ ହେଇଛି ଏ କଥାଟାକୁ ସ୍ୱୀକାର କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ ଅଂଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗ୍ବା ସେଟାକୁ ସେ ଶ୍ୟାମ ସଖା ପ୍ରଭୁଙ୍କର କୃପା ବୋଲିକିରି ଭାବ୍ବେ। କେନ୍ ଅନାବଶ୍ୟକ କଥା ଯଦି କହିଥିବେ ତାକେ ମୋର ମାନବୀୟ ଅକ୍ଷମତା ବୋଲିକିରି କ୍ଷମା କରିବେ। ତେଣୁକରି ମୁଁ ଆପଣମାନଙ୍କର ଗହଣରେ ଉପସ୍ଥିତ ହେବାର ପର୍ଯ୍ୟନ୍ତ ଆଶା କରୁଛି ଆପଣମାନେ ଅପେକ୍ଷା କରିବେ।